ଆଜି ସରସ୍ୱତୀ ପୂଜାରେ ପ୍ରଥମରୁ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆମ ଚ୍ୟାନେଲ ତରଫରୁ। ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ମା ସରସ୍ୱତୀଙ୍କ ଉପରେ ପର୍ଯ୍ୟବେସିତ ଅଛି। ତେବେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସରସ୍ୱତୀଙ୍କ 12 ଗୋଟି ନାମ ଏବଂ ତା ସାଙ୍ଗେ ସରସ୍ୱତୀଙ୍କ ବନ୍ଦନା, ଏବଂ ଏହି 12 ଗୋଟି ନାମ ପାଠ କରିବା ଦ୍ୱାରା କି ଫଳ ମିଳିଥାଏ ଆଜି ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିଯିବେ। ତେଣୁ ଯଦି ଏମିତି ଧାର୍ମିକ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ପଣ୍ଡିତକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରଥମେ ଆସନ୍ତୁ ମୁଁ ଆପଣଙ୍କୁ କହିଦେଉଛି ସରସ୍ୱତୀଙ୍କ ଏହି ବନ୍ଦନା। କଜ୍ୱଳ ପୂରିତ ଲୋଚନାଧାରେ, ସ୍ତନଯୁଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତେ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଐଲେ ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ତେବେ ସରସ୍ୱତୀଙ୍କ ଏହି ବନ୍ଦନା ସାରିକି ମୁଁ ଆପଣଙ୍କୁ କହୁଛି ସରସ୍ୱତୀଙ୍କ ଏହି 12 ଗୋଟି ନାମ, ଯେଉଁ ନାମକୁ ପାଠ କରିବା ଦ୍ୱାରା ଆପଣଙ୍କର ବହୁତ ହି ଲାଭ ହେବ। ମୁଁ ଆପଣଙ୍କୁ 12 ଗୋଟି ନାମ ବିଷୟରେ କହିଦେଉଛି। ପ୍ରଥମେ ହେଉଛି ଭାରତୀ, ଦ୍ୱିତୀୟରେ ସରସ୍ୱତୀ, ତୃତୀୟରେ ଶାରଦା, ଚତୁର୍ଥରେ ହଂସବାହିନୀ, ପଞ୍ଚମରେ ଜଗତୀ, ଷଷ୍ଠରେ ବାଗୀଶ୍ୱରୀ, 7ରେ ସପ୍ତମରେ କୁମୁଦି, ଅଷ୍ଟମରେ ବ୍ରହ୍ମଚାରିଣୀ, ନବମରେ ବୁଦ୍ଧିଦାତ୍ରୀ, ଦଶମରେ ବରଦାୟିନୀ, ଏକାଦଶରେ ଚନ୍ଦ୍ରକାନ୍ତି ଏବଂ ଦ୍ୱାଦଶରେ ଭୁବନେଶ୍ୱରୀ। ତେବେ ଆପଣ ଭାବୁଥିବେ ଏହି ନାମକୁ ପାଠ କରିବା ଦ୍ୱାରା କ'ଣ ହେବ? ତେବେ ଦେବୀ ସରସ୍ୱତୀ ହିନ୍ଦୁ ଧର୍ମର ପ୍ରମୁଖ ଦେବୀ ଅଟନ୍ତି, ଯାହାକୁ କି ଜ୍ଞାନ ଓ ବିଦ୍ୟାର ଦେବୀ ବୋଲି କୁହାଯାଇଥାଏ। ବାଗଦେବୀ, ଭାରତୀ, ଶାରଦା ଆଦି ନାମରେ ପୂଜା ପାଉଥିବା ଏହି ଦେବୀଙ୍କ ବିଷୟରେ ଏହା କୁହାଯାଏ କି ମୂର୍ଖ ବ୍ୟକ୍ତିଙ୍କୁ ମଧ୍ୟ ଏହିସବୁ ନାମର ଉଚ୍ଚାରଣ ମାତ୍ରେ ହିଁ ବିଦ୍ୱାନ କରିଦେଇ ପାରନ୍ତି। ମା ସରସ୍ୱତୀଙ୍କ ଏହି ଯେଉଁ 12 ଗୋଟି ନାମର ଉଚ୍ଚାରଣ ବହୁତ ଶୁଭଦାୟକ। ଯଦି ଆପଣ ମା ସରସ୍ୱତୀଙ୍କ ମନ୍ତ୍ର, ଶ୍ଲୋକ ଆଦି ଜାଣିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେବୀ ସରସ୍ୱତୀଙ୍କ ଏହି 12 ଗୋଟି ନାମକୁ ମାତ୍ର 12 ଥର ଜପ କରନ୍ତୁ, ପରୀକ୍ଷାରେ ସଫଳତା, ଯଶ, ବିଦ୍ୟା, ପରାକ୍ରମ ଏବଂ ବୁଦ୍ଧି ପାଇ କେବଳ ଏହି 12ଟି ନାମ ହିଁ ଯଥେଷ୍ଟ। ଏହିସବୁ ନାମକୁ ସ୍ମରଣ କରିବା ମାତ୍ରେ ମନୁଷ୍ୟ ଜୀବନ ସବୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତେଣୁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଆଉ ଥରେ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଗକୁ ଏମିତି ସବୁ ନୂଆ ନୂଆ ଧାର୍ମିକ ଭିଡ଼ିଓ ଆସିବ, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।